ମୁଁ ଇତିଶ୍ରୀ ଆପଣମାନଙ୍କୁ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ନେଇ ଆସିଛି ମାଛ ସୋରିଷ ଆମ୍ବୁଲ ତରକାରୀ। ତା ପାଇଁ ତ ମାଛର ନିହାତି ଆବଶ୍ୟକ। ତ ସକାଳେ ସକାଳେ ସ୍ୱାମୀ ଯାଇଥିଲେ ମାଛ ଆଣିବା ପାଇଁ, ବହୁତ ସାରା ମାଛ ନେଇକି ଆସିଥିଲେ। ତା ଭିତରେ ଆମେ ଯେତିକି ରୋଷେଇ କରିବା ମୁଁ ସେତିକି କାଢ଼ି ରଖିଛି, ଆଉ ସବୁ ଫ୍ରିଜରେ ରଖିଦେଇଛି। ତ ତାକୁ ମୁଁ ଭଲ ଭାବରେ ଧୋଇ ଦେଇଛି। ଧୋଇ ସାରିଲା ପରେ ମୁଁ ହଳଦୀ ଆଉ ଲୁଣ ଆଡ଼୍ କରିଦେଲି। ତ ଯଦି ଅଧିକା ମାଛ ଆପଣ ରୋଷେଇ କରୁଥିବେ ତା ଦେହରେ ଟିକେ ଚିନି ଆଡ଼୍ କରିବେ, ଦେଲେ ମାଛ ଭାଜିଲା ବେଳେ ଆଉ ଭାଙ୍ଗେନି। ଯେହେତୁ ମୁଁ କମ୍ ରୋଷେଇ କରୁଛି ତ ମୁଁ ଆଡ଼୍ କରିନାହିଁ। ତାପରେ ମୁଁ ଭଲ ଭାବରେ କ'ଣ କଲି ନା ଲୁଣ ହଳଦୀକୁ ମୁଁ ଗଳାଇ ଦେଇଛି। ତା ଭିତରେ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ମୋର ମାଛ ଭଲ ଭାବରେ ଗୁଳା ସରିଗଲାଣି। ଏପଟେ ମୁଁ କରେଇ ବସାଇଦେବି। ତ ମାଛ ଯେତେବେଳେ ଭାଜିବେ କରେଇକୁ ଟିକେ ଭଲ ଭାବରେ ଗରମ କରିବେ, ଦେଲେ ମାଛ ଆମର ଭାଙ୍ଗିବ ନାହିଁ। ତ ମୁଁ ଏପଟେ କରେଇ ଗରମ ହେଲା ପରେ ମୁଁ ତେଲକୁ ଆଡ଼୍ କରିଛି। ଆଉ ମାଛ ଯେତେବେଳେ ଭାଜିବେ ଟିକେ ସୋରିଷ ତେଲ ଆଡ଼୍ କରିବେ, ଦେଲେ ମାଛର ଟେଷ୍ଟଟା ବହୁତ ଭଲ ଲାଗେ। ତ ମୋର ତେଲ ବି ବହୁତ ଭଲ ଭାବରେ ଗରମ ହେଇଛି, ଆପଣମାନେ ଦେଖିପାରୁଥିବେ ଧୂଆଁ ବାହାରିଲାଣି ନାହିଁ ତେଲରୁ। ତ ମୁଁ ଏବେ ମାଛ ଆଡ଼୍ କରିଦେଇଛି। ଏମିତି ଗୋଟା ଗୋଟା ପକାଇକି ମାଛ ମୁଁ ଆଡ଼୍ କରିଦେଇଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ତ କମେଣ୍ଟ କରିବେ କେଉଁ ଜାଗାରେ ମୋର ଭୁଲ ରହୁଛି ଠିକ୍ ରହୁଛି, କାହିଁକିନା ମୁଁ ପ୍ରଫେସନାଲ୍ ବ୍ଲଗର୍ ନୁହଁ। ତ ମୁଁ ଜଷ୍ଟ ନୂଆ ଷ୍ଟାର୍ଟ କରିଛି ଭିଡ଼ିଓ। ତ ମଣିଷ ମାତ୍ରାକେ ତ ଭୁଲ ଥାଏ, ମୋର ବି ଭୁଲ ରହିବ। ତ ଆପଣମାନେ ମୋ ଭୁଲ ଯେଉଁଠି ରହୁଛି ଆପଣମାନେ ମୋତେ ମେସେଜ୍ କରିବେ, ମୁଁ ଦେନ୍ ଠିକ୍ କରିବି। ମୋର ମାଛ ଗୋଟେ ସାଇଡ଼୍ ହେଇଗଲାଣି, ମୁଁ ଏବେ ମାଛକୁ ନଉଟେଇ ଦେଉଛି। ତ ମୋର ମାଛ ହେଇଗଲାଣି, ମୁଁ ମାଛକୁ ଉଠାଇ ଦେଇଛି। ପୁଣି ଆଉ ଥରେ ମାଛ ମୁଣ୍ଡ ଥିଲା ଆଉ ଗୋଟେ ଚେକା ଥିଲା, ମୁଁ ତାକୁ ପକାଇ ଦେଇଛି। ତ ହେଇଗଲାଣି, ତାକୁ ବି ମୋର ଭଜା ହେଇଗଲାଣି। ମୁଁ ଏବେ ମାଛ ମୁଣ୍ଡ ଆଉ ଚେକାକୁ ଉଠାଇ ଦେଲି। ତ ସବୁତକ ମୋର ମାଛ ଭଜା ହେଇସାରିଲାଣି। ତ ସେଇ ତେଲରେ ମୁଁ କ'ଣ କରିବି ନା ଆଳୁ କାଟିକି ରଖିଛି, ମୁଁ ଆଳୁକୁ ଆଡ଼୍ କଲି। ଆଳୁକୁ ବି ଭାଜିଦେବା। ତ ମୁଁ ତା ଦେହରେ ଟିକେ ଲୁଣ ଆଡ଼୍ କରିଛି। ତ ଦେଲେ ଆଳୁ ଲୁଣ ଆଡ଼୍ କରିବେ, ଦେଲେ ଆଳୁଟି ଟିକେ ଶୀଘ୍ର ସିଝିଯିବ। ତ ମୁଁ ଝୋଳ କରିବା ପାଇଁ ଏଠି ସୋରିଷ ନେଇଯାଇଛି। ସାଙ୍ଗମାନେ ମୁଁ ସୋରିଷକୁ କ'ଣ କରେ ନା ଆଗେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିଦିଏ। ତ ଆପଣମାନେ କେମିତି କରନ୍ତି ଟିକେ କମେଣ୍ଟ କରିବେ। ତ ମୁଁ ଫାଷ୍ଟ ଶୁଖିଲା ଟିକେ ଗ୍ରାଇଣ୍ଡିଙ୍ଗ କରିଦିଏ। ତାପରେ ମୁଁ ପିଆଜ ଆଉ ଜିରା କଞ୍ଚା ଲଙ୍କାକୁ ଆଡ଼୍ କରିବି, ଆଉ ଟିକେ ପାଣି ଦେଇକି ପୁଣି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ତ ଦେଖିପାରୁଥିବେ ମୋର ଗ୍ରାଇଣ୍ଡିଙ୍ଗ ପୁରା ଚିକ୍କଣ ଭାବରେ ହେଇଯାଇଛି। ଏଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିବେ। ତ ମୋର ତେଲ ଯେଉଁ ବଞ୍ଚିକି ଥିଲା ମୁଁ ଆଡ଼୍ କଲି, ଆଉ ଟିକେ ଖାଲି ତେଲ ଦେଇଛି। ତାପରେ ମୋର କରେଇ ତାତିଗଲାଣି, ମୁଁ ଏବେ ପିଆଜକୁ ଆଡ଼୍ କରିଦେଲି, ପିଆଜ ଆଉ କଞ୍ଚା ଲଙ୍କା। ତ ପିଆଜ ମୋର ଭଲ ଭାବରେ ହେଲା ପରେ ମୁଁ କ'ଣ କରିବି ନା ଅଦା ରସୁଣ ପେଷ୍ଟ ଜଷ୍ଟ ଟିକେ ପକାଇବି। ତ ଅଦା ରସୁଣ ପେଷ୍ଟ ପକାଇଲା ପରେ ପୁଣି ମସଲାକୁ ଭଲ ଭାବରେ ଭାଜିବି, ଯେମିତି ପିଆଜର ତେଲ ଛାଡ଼ିବା ପର୍ଯ୍ୟନ୍ତ ମୁଁ ଭାଜି ଚାଲିବି। ତାପରେ ମୁଁ ଟମାଟୋକୁ ଆଡ଼୍ କଲି। ଦେଖନ୍ତୁ, ତାପରେ ଟମାଟୋ ଆଡ଼୍ କଲା ପରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଲଙ୍କା ଗୁଣ୍ଡ ଦେବା। ତ ତାପରେ ବି ଭଲ ଭାବରେ ଆମେ ମିକ୍ସ କରିନେବା। ଦେନ୍ ମୁଁ ଯେଉଁ ସୋରିଷ ଗ୍ରାଇଣ୍ଡିଙ୍ଗ କରିକି ରଖିଛି, ତ ସୋରିଷ ଯେଉଁ ଗ୍ରାଇଣ୍ଡିଙ୍ଗ କରିକି ରଖିଥିବେ ସେମିତି ଆଡ଼୍ କଲା ମାନେ ଆମର ମାନେ ସୋରିଷ ସେମିତି ଖାଇଲା ମାନେ ଗ୍ୟାସ୍ ହୁଏ। ସେଥିପାଇଁ ମୁଁ ସୋରିଷକୁ ଛାଣିକି ଦିଏ, ସେ ଯେଉଁ ତାର ଖକା ଜିନିଷଟା ମୁଁ ବାହାର କରିଦିଏ। ତ ଆପଣ ଚାହିଁଲେ ବି ଏମିତି କରିପାରିବେ। ତ ଦେଖନ୍ତୁ ମୋର ମସଲା ଫୁଟି ଆସିଲାଣି। ଏବେ ମୁଁ ଆଳୁ ଆଡ଼୍ କଲି। ତାପରେ ଯେତେବେଳେ ଝୋଳଟା ଫୁଟି ଆସିବ ମୁଁ ଆମ୍ବୁଲଟା ଆଡ଼୍ କରିବି, କାହିଁକିନା ଆଗୁଆ ଯଦି ମୁଁ ପକାଇଦେବି ତାହେଲେ ବହୁତ ଖଟା ଲାଗିବ ତରକାରୀ। ଏବେ ମୁଁ ମାଛକୁ ଆଡ଼୍ କଲି। ଦେଖନ୍ତୁ ମୋର ମାଛ ଆଉ ଆଳୁ ଆମ୍ବୁଲ ମୋର ଫୁଟ ଆସିଲାଣି। ତ ମୋର ଏବେ ମାଛ ଆମ୍ବୁଲ ବେସର ରେଡ଼ି ହେଇଯାଇଛି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।